ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଜାଣିବା ଇପିଏଫ୍ର ଏକ ନୂଆ ଏରର୍ ବିଷୟରେ, ଯାହାକି ଆମକୁ ପିଏଫ୍ର ପଇସା ୱିଡ୍ରଲ୍ ସମୟରେ ଦେଖିବାକୁ ମିଳିବ। ସେ ଏରର୍ଟି ହେଉଛି "Error while Aadhaar authentication: time stamp value is future time bracket value specified PID TS is ahead of authentication server time beyond acceptable threshold." ଆପଣଙ୍କ ମନରେ ଆସୁଥିବ, ମୋର ତ ସବୁ ଠିକ୍ ଅଛି, ଏରର୍ଟି ଫେର୍ କାହିଁକି ଆସିଲା? ଏ ଏରର୍ଟି ହେଉଛି ଆପଣଙ୍କ ଭୁଲ ପାଇଁ ନୁହେଁ। ଏ ଏରର୍ଟି ହେଉଛି ଆଧାର ସର୍ଭର ପ୍ରୋବ୍ଲେମ୍ ପାଇଁ ଆମକୁ ଏ ଏରର୍ଟି ଦେଖିବାକୁ ମିଳିଥାଏ। ତାହେଲେ ଆମେ କ'ଣ କରିବା? ଏହାର ସଲ୍ୟୁସନ୍ ହେଉଛି, ଆମକୁ କିଛି ସମୟ ପରେ ଚେଷ୍ଟା କରିବାକୁ ପଡ଼ିବ। ଧର ଆପଣ ସକାଳେ ଚେଷ୍ଟା କରିଥିଲେ, ଫେରେ ଆପଣ ରାତିରେ ଚେଷ୍ଟା କରିବେ, ଦେଖିବେ ନିଶ୍ଚୟ ଆପ୍ଲାଏ ହୋଇଯିବ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କର କାମରେ ଆସିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।